ମାଳତୀ ଚୌଧୁରୀ ଗ୍ରାମୀଣ ପାର୍କ। ଏଠି ଓଡ଼ିଶାର ନୃତ୍ୟକାରର ଚିତ୍ର ଅଙ୍କନ ହୋଇଛି ଏବଂ ଐତିହାସିକ ଓଡ଼ିଶାର କିଛି ଏଠି କାମ ତିଆରି ହୋଇଛି।
ଲାଇନରେ ଲଗା ହେଇଛି, ଯାହା ବଡ଼ ହେଲେ ବି ବହୁତ ଡିଜାଇନ ଏବଂ ସୁନ୍ଦର ଦେଖାଯିବ। ପାଚେରୀ କାନ୍ଥେ କାନ୍ଥେ ଲଗା ହେଇଛି, ବଡ଼ ହେଲେ ବି ସେ ଉପରକୁ ଉଠି ପାରିବ ଏବଂ ଜାଗା ବେଶୀ ଫିଲଅପ୍ କରିବ। ଏଠି ଖଜୁରୀ ଗଛ ଲଗା ହେଇଛି, ବିଭିନ୍ନ ପ୍ରକାରର ଗଛ ଲଗା ହେଇଛି, ବିଭିନ୍ନ ଫୁଲ ଗଛ ବି ଲଗା ହେଇଛି, ପଟାସ ଗଛ ବି ଲଗା ହେଇଛି। ସୌନ୍ଦର୍ଯ୍ୟର ସହ ନାଳଟିଏ ବି ଅଛି ଏଇଠି, ଦେଖାଯାଉଛି ପାର୍କର ସୌନ୍ଦର୍ଯ୍ୟତା ଦେଖନ୍ତୁ। ବହୁତ ଛୋଟିଆ ପାର୍କଟେ ହେଲେ ବହୁତ ଭଲ ବି ଲାଗୁଛି।